ଆଜି ଆମେ ଗୋଟେ କାହାଣୀ ଶୁଣିବା। କାହାଣୀର ନାଁ ହେଲା ମହାବୀର ହନୁମାନ। ମହାବୀର ହନୁମାନ ଶ୍ରୀରାମଙ୍କର ପରମ ଭକ୍ତ। ତାଙ୍କ ବାପା ପବନ ଓ ମା ଅଞ୍ଜନା। ଜନ୍ମ ସମୟରୁ ହିଁ ହନୁମାନ ବହୁତ ବଳବାନ ଥିଲେ। ଦିନେ ସକାଳ ସମୟ ହେଇଥିଲା, ହନୁମାନଙ୍କୁ ବହୁତ ଭୋକ ଲାଗୁଥିଲା। ମା ଅଞ୍ଜନା ଘରେ ନଥିଲେ। ହନୁମାନ ପୂର୍ବ ଦିଗରୁ ଅନେଇଲେ। ସେ ଲାଲ ସୂର୍ଯ୍ୟଙ୍କୁ ଦେଖି ସେଓ ଭଳି ଲାଲ ଫଳ ବୋଲି ଭାବିଲେ। ସେଓ ଯେମିତି ଲାଲ, ସେମିତି ଗୋଟିଏ ଫଳ ବୋଲି ସେ ଭାବିଲେ। ଖାଇବା ପାଇଁ ଖୁବ୍ ବେଗରେ ଦୌଡ଼ିଲେ। ପବନ ତାଙ୍କୁ ପ୍ରଥମ ଥର ଉଡ଼ିବାର ଶକ୍ତି ଦେଇଥିଲେ, କାହିଁକିନା ତାଙ୍କ ବାପା ହେଉଛନ୍ତି ପବନ। ତ ସେ ଆଗରୁ ହିଁ, ପ୍ରଥମରୁ ହିଁ ତାଙ୍କୁ ଉଡ଼ିବା ପାଇଁ ଶକ୍ତି ଦେଇଥିଲେ। ସେ ଉଡ଼ିଯାଇ ସୂର୍ଯ୍ୟଙ୍କ ରଥ ଉପରେ ଚଢ଼ିଗଲେ। ଏ କଥା ଦେଖି ଦେବତାମାନଙ୍କର ରାଜା ଇନ୍ଦ୍ର ଐରାବତ ହାତୀରେ ବସି ଆସିଲେ। ହନୁମାନଙ୍କୁ ବଜ୍ର ପ୍ରହାର କଲେ। ହନୁମାନ ଅଚେତ ହୋଇପଡ଼ିଲେ। ତାଙ୍କର ହନୁହାଡ଼ ଫାଟିଗଲା। ପବନ ଦେବତା ହନୁମାନଙ୍କୁ ଗୁମ୍ଫା ଭିତରକୁ ନେଇଗଲେ। ଇନ୍ଦ୍ରଙ୍କ ଉପରେ ପବନ ରାଗିଗଲେ। କାହିଁକି? ପବନ ହେଉଛନ୍ତି କ'ଣ? ତାଙ୍କ ପିତା ବା ବାପା। ପବନ ବହିବା ବନ୍ଦ ହୋଇଗଲା। ପବନ ଯେତେବେଳେ ରାଗିଗଲେ, ବହିବାଟା ବନ୍ଦ କରିଦେଲେ। ଗଛଲତା ହଲିବା ବନ୍ଦ ହୋଇଗଲା। ଝରଣା ପାଣି ଅଟକି ଗଲା। ପଶୁପକ୍ଷୀ, ମଣିଷ ସମସ୍ତେ ଅଚେତ ହୋଇପଡ଼ିଲେ। ଯଦି ଆମେ ନିଶ୍ୱାସ ନେବାନି, ପବନ ଯଦି ଆମେ ପାଇବାନି, ତାହେଲେ ଆମେ ଅଚେତ ହେଇଯିବା ନା ନାହିଁ? ତ ପଶୁପକ୍ଷୀ, ମଣିଷ ସମସ୍ତେ ଅଚେତ ହୋଇପଡ଼ିଲେ। ଇନ୍ଦ୍ର ଓ ସବୁ ଦେବତା ଭଗବାନ ବ୍ରହ୍ମାଙ୍କୁ ଡକେଇଲେ। ବ୍ରହ୍ମା କହିଲେ, "ଏତେ ଛୋଟ ପିଲାକୁ ମାରିଲ କାହିଁକି?" ଇନ୍ଦ୍ର ବ୍ରହ୍ମାଙ୍କୁ କ୍ଷମା ମାଗିଲେ। ବ୍ରହ୍ମା କହିଲେ, "ପବନ ଦେବତାଙ୍କୁ ଯାଇ କ୍ଷମା ମାଗ।" କାହିଁକି ନା ତମେ କାହାର ଦୋଷୀ? ପବନ ଦେବତା ଆଉ ହନୁମାନଙ୍କର ଦୋଷୀ। ଇନ୍ଦ୍ର ପବନ ଦେବତାଙ୍କୁ କ୍ଷମା ମାଗିଲେ ଆଉ ହନୁମାନଙ୍କୁ ଆଶୀର୍ବାଦ ଦେଇ କହିଲେ, "ଏଇ ବାଳକର ଶରୀର ବଜ୍ର ପରି କଠିନ ହେବ।" ସୂର୍ଯ୍ୟ ଦେବତା ତାଙ୍କୁ ତାଙ୍କର ତେଜ ଦେଲେ। ବରୁଣ ଦେବତା ହନୁମାନଙ୍କୁ ନିର୍ଭୀକ ହେବା ପାଇଁ ଆଶୀର୍ବାଦ ଦେଲେ। ଟିକେ ବଡ଼ ହେଲା ପରେ ହନୁମାନଙ୍କୁ ତାଙ୍କ ବାପା ମା' ସୂର୍ଯ୍ୟ ଦେବତାଙ୍କ ପାଖରେ ଛାଡ଼ିଦେଲେ। ସେ ସେଠାରେ ବେଦ ପଢ଼ି ବହୁତ ଜ୍ଞାନୀ ହେଲେ। ଏଇ ଥିଲା ହନୁମାନଙ୍କର। ବାରମ୍ବାର ଶୁଣିବା, କାହାଣୀଟିକୁ ମନେ ରଖିବା ଆଉ ସମ୍ପୂର୍ଣ୍ଣ ଭାବେ ମାମା ବାବାଙ୍କୁ କହିବା।